ଆଜି ଯାଏ ଦୁନିଆର ପ୍ରତ୍ୟେକ ଲୋକ ଘଟଣା ଘଟିବା ପରେ ନାଷ୍ଟ୍ରୋଡମ୍ସଙ୍କ ଭବିଷ୍ୟବାଣୀ କଥା ମନେ ପକାନ୍ତି। ଫ୍ରାନ୍ସର ପ୍ରସିଦ୍ଧ ଭବିଷ୍ୟବକ୍ତା ମାଇକେଲ ଡି ନୋଷ୍ଟ୍ରାଡମ୍ସ ଦି ଲେସ୍ ଅଫ୍ ପ୍ରଫେଟିସ୍ ନାମକ ଏକ ପୁସ୍ତକରେ ବିଶ୍ୱକୁ ନେଇ ଅନେକ ଭବିଷ୍ୟବାଣୀ କରିଥିଲେ। ତାଙ୍କର 70% ଭବିଷ୍ୟବାଣୀ ପ୍ରତିବର୍ଷ ସତ ସାବ୍ୟସ୍ତ ହୋଇଥାଏ। 2021 ମସିହା ପାଇଁ ସେ ମହାମାରୀ, ଅକାଳ ମୃତ୍ୟୁ ଏବଂ ବିଧ୍ୱଂସ କରିଦେଲା ଭଳି ଭବିଷ୍ୟବାଣୀ କରିଥିଲେ, ଯାହାକୁ କରୋନା ଭାଇରସ ଏବଂ ଏହା ପାଇଁ ବିଶ୍ୱବ୍ୟାପୀ ହୋଇଥିବା ହାହାକାର ସହିତ ତୁଳନା କରାଯାଇଛି। 2022 ମସିହା ପାଇଁ ମଧ୍ୟ ନାଷ୍ଟ୍ରୋଡମ୍ସଙ୍କର ଭୟଙ୍କର ଭବିଷ୍ୟବାଣୀ ରହିଛି। ତେବେ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ମାଇକେଲ ଡି ନାଷ୍ଟ୍ରୋଡମ୍ସଙ୍କ ଭବିଷ୍ୟବାଣୀ ଅନୁଯାୟୀ, 2022 ମସିହାରେ ଜିନିଷପତ୍ରର ଦରଦାମ ନିୟନ୍ତ୍ରଣ ବାହାରେ ରହିବ ଏବଂ ଆମେରିକୀୟ ଡଲାରର ମୂଲ୍ୟ ହ୍ରାସ ପାଇବ। ଭବିଷ୍ୟବାଣୀ ଅନୁଯାୟୀ, 2022 ମସିହାରେ ସୁନା, ରୂପା ଏବଂ ବିଟ୍ କଏନ୍କୁ ସମ୍ପତ୍ତି ଭାବରେ ବିବେଚନା କରାଯିବ, ଯେଉଁଥିରେ ଲୋକମାନେ ଅଧିକ ଟଙ୍କା ବିନିଯୋଗ କରିବେ। 2022ର ଭବିଷ୍ୟବାଣୀରେ ନାଷ୍ଟ୍ରୋଡମ୍ସ କହିଛନ୍ତି ଯେ ଆଷ୍ଟ୍ରୋଏଡ୍ ଯୋଗୁଁ ପୃଥିବୀ ବହୁତ କ୍ଷତିଗ୍ରସ୍ତ ହେବ। ଏକ ବଡ଼ ଆଷ୍ଟ୍ରୋଏଡ୍ ସମୁଦ୍ରରେ ପଡ଼ିବ ଏବଂ ଏହି କାରଣରୁ ପ୍ରବଳ ଜଳ ତରଙ୍ଗ ଆସିବ, ଯାହା ପୃଥିବୀକୁ ଚାରିପଟୁ ଘେରି ରହିବ। ସମୁଦ୍ର ଜଳ ବୃଦ୍ଧି ଯୋଗୁଁ ବହୁତ କ୍ଷୟକ୍ଷତି ଘଟିବ। ଭବିଷ୍ୟବାଣୀ ଅନୁଯାୟୀ, 2022 ମସିହାରେ ଏକ ବିନାଶକାରୀ ପରମାଣୁ ବୋମା ବିସ୍ଫୋରଣ ହେବ। ଏହି ପରମାଣୁ ବୋମା ବିସ୍ଫୋରଣ କାରଣରୁ ହୁଏତ ପୃଥିବୀର ଅବସ୍ଥା ବଦଳି ଯାଇପାରେ। ଦି ଲେସ୍ ଅଫ୍ ପ୍ରଫେଟିସ୍ ପୁସ୍ତକରେ ଏହା ମଧ୍ୟ ଲେଖା ହୋଇଛି ଯେ 2022 ମସିହାରେ ପ୍ରଥମେ ବିନାଶ ଏବଂ ପରେ ଶାନ୍ତି ଆଣିବ। ଏହି ଶାନ୍ତି ପୂର୍ବରୁ ସମଗ୍ର ବିଶ୍ୱରେ 72 ଘଣ୍ଟା ପାଇଁ ଅନ୍ଧକାର ରହିବ। ଶରତରେ ପର୍ବତ ଉପରେ ତୁଷାରପାତ ହେବ। ଅନେକ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ମାତ୍ରେ ଶେଷ ହୋଇଯିବ ଏହି ପୃଥିବୀ। ଏକ ପ୍ରାକୃତିକ ଘଟଣା ଏହାକୁ ଶେଷ କରିବ। 3 ଦିନର ଅନ୍ଧାର ପରେ ଆଧୁନିକତା ଲୋକଙ୍କ ଜୀବନରୁ ଶେଷ ହୋଇଯିବ। ଭବିଷ୍ୟବାଣୀ ଅନୁଯାୟୀ, 2022 ମସିହାରେ କମ୍ପ୍ୟୁଟର ମଣିଷ ମସ୍ତିଷ୍କକୁ ନିଜ ନିୟନ୍ତ୍ରଣକୁ ନେଇଯିବ ଏବଂ ରୋବୋଟ ମାନବ ଜାତିକୁ ଧ୍ୱଂସ କରିବ। ଯଦି ଏହି ଭବିଷ୍ୟବାଣୀ ସତ ହୁଏ, ତାହେଲେ ସବୁଦିନ ପାଇଁ ମଣିଷର ସତ୍ତା ଏ ପୃଥିବୀରୁ ଲିଭିଯିବ। ଅନ୍ୟ ଏକ ଭବିଷ୍ୟବାଣୀ ଅନୁଯାୟୀ, 2022 ମସିହାରେ ଫ୍ରାନ୍ସରେ ଏକ ବଡ଼ ଧରଣର ଝଡ଼ ଆସିବ। ଏହି କାରଣରୁ ପୃଥିବୀର ଅନେକ ସ୍ଥାନରେ ଭୟଙ୍କର ନିଆଁ, ମରୁଡ଼ି ଏବଂ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିବ ଏବଂ ବିଶ୍ୱର ଅନେକ ସ୍ଥାନରେ ଦୁର୍ଭିକ୍ଷ ଦେଖାଦେବ। ଯଦି ନୋଷ୍ଟ୍ରାଡମ୍ଙ୍କ ଏହି ଭବିଷ୍ୟବାଣୀ ସତ ହୁଏ, ତାହେଲେ ହୁଏତ ମଣିଷ ସମାଜ ସବୁଦିନ ପାଇଁ ଲୋପ ପାଇଯିବ। 2022 ମସିହା ପାଇଁ ମାଇକେଲ ଡି ନୋଷ୍ଟ୍ରାଡମ୍ସ ଏହିସବୁ ଭବିଷ୍ୟବାଣୀ କରିଛନ୍ତି। ଏହା କେତେ ମାତ୍ରାରେ ସତ ହେବ, ତାହା ଆଗାମୀ ସମୟରେ ଜଣାପଡ଼ିବ।